ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ 25। ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଭୀଷ୍ମ, ଦ୍ରୋଣ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଭଗବାନ ହୃଷିକେଶ କହିଲେ, ହେ ପାର୍ଥ, ଏଠାରେ ଏକତ୍ର ହୋଇଥିବା କୁରୁବଂଶୀମାନଙ୍କୁ ଦେଖ। ଏଠାରେ କୁହାଯାଉଛି, ଜୀବମାନଙ୍କର ପରମାତ୍ମା ରୂପେ ସମସ୍ତଙ୍କ ହୃଦୟରେ ଥିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମନ କଥାକୁ ବି ବୁଝିପାରିଲେ। ଏଠାରେ ଋଷିକେଶ ଶବ୍ଦର ବ୍ୟବହାରରୁ ଜଣାଯାଉଛି ଯେ ସେ ସବୁ ଜାଣିଥିଲେ। ପୁନଶ୍ଚ ଏଠାରେ ଅର୍ଜୁନଙ୍କୁ ପାର୍ଥ ଅର୍ଥାତ୍ ପୃଥା, କୁନ୍ତି ପୁତ୍ର ବୋଲି କୁହାଯାଇଛି। ଏହା ମଧ୍ୟ ଏଠାରେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ। ବନ୍ଧୁ ବା ସଖା ହିସାବରେ ସେ ଅର୍ଜୁନଙ୍କୁ ଜଣାଇ ଦେବାକୁ ଇଚ୍ଛା କଲେ ଯେ ଯେଣୁ ଅର୍ଜୁନ ହେଉଛନ୍ତି ପୃଥାଙ୍କ ପୁତ୍ର, ଯିଏକି ତାଙ୍କ ପିତା ବାସୁଦେବଙ୍କ ଭଉଣୀ, ସେଥିପାଇଁ ସେ ଅର୍ଜୁନଙ୍କର ସାରଥି ହେବାକୁ ରାଜି ହୋଇଥିଲେ। ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, କୁରୁବଂଶର ଲୋକମାନଙ୍କୁ ଦେଖ। ଏହାର ଅର୍ଥ କ'ଣ? କୃଷ୍ଣଙ୍କର ଏପରି କରିବାର ଉଦ୍ଦେଶ୍ୟ କ'ଣ? ଅର୍ଜୁନ କ'ଣ ଇଚ୍ଛା କଲେ ଯେ ସେ ଆଉ ଯୁଦ୍ଧ କରିବେନି? ତାଙ୍କର ପିଉସୀ ପୃଥାଙ୍କର ପୁତ୍ର ଅର୍ଜୁନଙ୍କ ଠାରୁ କୃଷ୍ଣ କେବେ ହେଲେ ଏପରି ଆଶା କରିନଥିଲେ। ବନ୍ଧୁ ଭାବରେ ହସି ହସି ଭଗବାନ ଅର୍ଜୁନଙ୍କ ମନ କଥାକୁ ଖୋଲି କରି କହିଦେଉଛନ୍ତି। ରାଧେ ରାଧେ।